ନମସ୍କାର, ମୁଁ ସେଶ୍ୱର, ଆପଣ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ତ କୋରୋନା ପାଇଁକା ମାସ୍କ ସମସ୍ତେ ପିନ୍ଧୁଛୁ ଆମେ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଆଉ ମୋ ସାଙ୍ଗରେ ଆଉ ଗୋଟେ ପିଲା ଅଛନ୍ତି, ଦେଖନ୍ତୁ ଅମିତ ତାଙ୍କ ନାଁ। ନମସ୍କାର, ମୁଁ ବର୍ତ୍ତମାନ ଦୋକାନରେ ଅଛି, ଆମ ଭାଇ ରିଙ୍କୁ ଭାଇ ନା ଆମ ସାଥିରେ ଅଛି, ଆଉ ଆମେ ସୋସିଆଲ ଡିଷ୍ଟାନ୍ସ କରୁଛୁ, ଦୋକାନକୁ ଆସିଛୁ। ଦେଖନ୍ତୁ ଭାଇ ମଧ୍ୟ ଆମର ସୋସିଆଲ ଡିଷ୍ଟାନ୍ସ ପାଇଁ କେମିତି ରଖିଦେଇଛନ୍ତି, ଦୂରେଇ କଥା କହିବେ ଭାଇ ମୋତେ। ଦେଖନ୍ତୁ କରୋନା ପାଇଁ ବେପାର ପତ୍ର ବେପାର ହଉନାହିଁ, ଚାଳ ବାଗେଇ ଧର, ମାସ୍କ ପିନ୍ଧ ଭଲସେ, ନାକ ଉପରେ ଧର। କରୋନା ପାଇଁ କଣ କିଛି କୁହ, କଣ ହେଇଛି କରୋନା ପାଇଁ, ତମ ସ୍କୁଲ ଛୁଟି ହେଇଛି, କଣ ଅସୁବିଧା କୁହ, ପଢାପଢି ଅସୁବିଧା ହଉଛି କୁହ। ତମେ ତାକୁ ପଚାର, ତମେ ପଚାରିବ ସେ। ଆଚ୍ଛା, ତମର ଅସୁବିଧା କଣ, ପଢାପଢି ଅସୁବିଧା ହଉଛି ନା ନାଇଁ ସ୍କୁଲ ଛୁଟି ଯୋଗୁଁ? ଘରେ ପଢୁଛ, ଟ୍ୟୁସନ ଯାଉଛ? ଠିକ ଅଛି।